ତାଙ୍କ 2 ଜଣ ଡାଉନ୍ ହେଲେଣି ଆମର ଜଣେ ଡାଉନ୍ ହେଲେଣି ନାଇଁ ନାଇଁ ମାରିବାକୁ ପଡ଼ିବ ଗ୍ରେନେଡ୍ ପକ ହଁ ୱାଲ୍ ପକ କଭର କର ଡାଉନ୍ ହେଇଯାଇଛି ବଞ୍ଚ ରିଭାଇଭ୍ କର ହଁ ଏଇଠି ସେ ଗଛ ପାଖରେ ଗଛ ପାଖରେ କାହିଁ ହଉଛ ମୋ ଚାଲଣ ତମର ପ୍ଲାନିଂ ତ ତମ ଗାଡ଼ିଟା ବାହାର କର ମୋର ସ୍ପିଡ୍ ସିଟ୍ 2 ଜଣର ଅଧିକ ହବନି ଆମେ ଆଡଜଷ୍ଟ କରି ବସି ପଡେ 3 ଜଣ ତମେ ଗାଡ଼ିଟା ବାହାର କର ତମେ ବୁଝୁନ ନହେଲେ ନାରାୟଣ କୋ ଦେଖାଯାଉ ନାରାୟଣ ତମ ଗାଡ଼ି ମୋ ଗାଡ଼ିରେ ହେଲେ ଚାଲ ମୋର ତ ବାପା ଗୋଟେ ଗାର ଅଛି ହେଲା ସେ ଏମିତି ହଲ ହଉଛି ମୁଁ ଯାଉଛି ଆସୁଛି ଯା ଗାର ଘର ଅଳ୍ପି ଆଳିଆ କେଡ଼େ ହଉଛି ଯା 2 କିଲୋମିଟର ରାସ୍ତା ଯାଇକି ଆଉ ବୁଲିକି ପଳେଇ ଆସିବା ଟୁକି ଆସିକି ଦେଖିବା ତେଲ ସରିବନି ଚାଲ ହଉ ଚलो ଗାଡ଼ିଟା କାଢ଼ ନା ଗାଡ଼ିଟା ଚलो ये कैसे पता चलेगा A few moments later.